ଆମେ ଯେଉଁ କହୁଥିଲେ ଆଇନଟା ଅନ୍ଧ ବୋଲି, ଆଇନଟା ଅନ୍ଧ ନୁହଁ। ଆଇନରେ ଲେଖା ହେଇଛି 100 ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। କିନ୍ତୁ ବହିଟା ଧରା ଧରେ ଗୋଟେ ଭଲ ଇମ୍ପ୍ରେସନ ଆସିବ, ଖଣ୍ଡା ଧରିବା ଗୋଟେ ମାଆକୁ ଦେଖିଲେ ଯେମିତି ଲାଗିବ, ବହି ଧରିବା ଗୋଟେ ମାଆକୁ ସେମିତି ଲାଗିବ କି? ଖୋଲିଗଲା ଏବେ, ଖୋଲିଗଲା ଚେଞ୍ଜ ହେବ ଟିକେ, ନିଶ୍ଚୟ ଲୋକମାନଙ୍କ ମେଣ୍ଟାଲ ନିଶ୍ଚୟ ଚେଞ୍ଜ ହେବ ନା। ଆମେ ଯେଉଁ କହୁଥିଲେ ଆଇନଟା ଅନ୍ଧ ବୋଲି, ଆଇନଟା ଅନ୍ଧ ନୁହଁ। ଆଇନଟା ଦେଖିପାରୁଛି କିଏ ଠିକ୍ କରୁଛି କିଏ ଭୁଲ କରୁଛି, ଆଇନଟା ଦେଖିପାରୁଛି ସେ ତେଣୁ ଭଲ କରିଛନ୍ତି। ଦ୍ୟାଟ୍ ଇଜ୍ ଏ ଭେରି ଗୁଡ୍ ଡିସିସନ୍। ଯେ ସେଇଟା ବ୍ରିଟିଶ ପିରିୟଡ଼ରେ ସେଇଟା ଯେଉଁ ବନ୍ଧ ହେଇକି ରହିଥିଲା ପଟିଟା ଲ ମାଆଙ୍କ ଆଗରେ, ସେଇଟା ବର୍ତ୍ତମାନ ଖୋଲିଗଲା। ସମ୍ବିଧାନ ବହି ଧରିଲେ ସେ ସି ଇଜ୍ ହୋଲ୍ଡିଂ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ସି ଇଜ୍ ପ୍ରୋଟେକ୍ଟିଂ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ନାଇଁ ନାଇଁ, ଦ୍ୟାଟ୍ ଇଜ୍ ନଟ୍ କରେକ୍ଟ, ଦ୍ୟାଟ୍ ଇଜ୍ ନଟ୍ କରେକ୍ଟ। ନିଶ୍ଚୟ ଚେଞ୍ଜ ଇମ୍ପାକ୍ଟ ପଡ଼ିବ, ଇମିଡ଼ିଏଟଲି ଚେଞ୍ଜ ହେବନି। ଆମେ ସେ ବ୍ରିଟିଶ କଲୋନିଆଲ ମାଇଣ୍ଡ ସେଟ୍ ରହିଯାଇଛୁ, ତଥାପି ତେଣୁ ଗ୍ରାଜୁଆଲି ଚେଞ୍ଜ ହେବ। ଯଦି 70 ଇୟର୍ସ ହେଲାଣି ଚେଞ୍ଜ, ଆସ୍ତେ ଆସ୍ତେ ହେଉଛି ଚେଞ୍ଜ, କାହିଁକି ଆମେ କହିବାନି ଚେଞ୍ଜ ହେଉଛି, ଡେଫିନେଟଲି ଚେଞ୍ଜ ହେବ। ନାଇଁ ସେଇଟା ଆଜ୍ଞା ଠିକ୍ ନୁହଁ, ଯିଏ ଦୋଷ କରିଛି ସେ ଦଣ୍ଡ ପାଉ। ଆଇନରେ ଲେଖା ହେଇଛି 100 ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ହଁ ସେମିତି ଆଜ୍ଞା, ସିଏ ତ ଭାଗ୍ୟ କଥା, ମଣିଷ ସେମିତି କହିହେବନି ଆଜ୍ଞା। ଦୋଷ ଯିଏ କରୁଛି ସେ ଦଣ୍ଡ ପାଇବା ଦରକାର। ହଁ ଚେଞ୍ଜ, ସେଇଟା ଠିକ୍ କଥା, ସେଇଟା ଠିକ୍। ଆଇନ ଅନ୍ଧ ନୁହଁ, ଆଇନ ଯେଉଁ ବାଟରେ ଯାଉଛି ଠିକ୍ ବାଟରେ ଯାଉଛି, ଯିଏ ଦୋଷ କରୁଛି ସେ ଦଣ୍ଡ ପାଉ, ଯିଏ ହଉ। ହଁ ନିଶ୍ଚୟ, କାରଣ ଆମେ ସମସ୍ତେ ଭାବୁଥିଲେ ସେ ଅନ୍ଧ ଭାବେ ରାୟଟା ଦେଉଛନ୍ତି, ଆମେ ବି ଜାଣୁଥିଲେ ଯେ ଗରିବ ଗୁରୁବା ଲୋକ ଠିକ୍ ପାଉନାହାନ୍ତି, ମାନେ ମନରେ ଯେଉଁଟା ଭାବେ ଆମେ ସେଇଟା ବି ହୁଏ ବେଳେବେଳେ, ଏମନ ଭାବେ ଯାହା କାଳପ୍ରାପ୍ତ ହୁଏ ଯାହା, ତେଣୁ ଏବେ ଆଇନଟା ଯେଉଁ ଅନ୍ଧଟା ଆଖିପଟା ଖୋଲା ଯାଇଛି ସେଇଟା ମୁଁ ବି ସ୍ୱାଗତ କରୁଛି, କାରଣ ଜଣେ ଦେଖିପାରୁଛି ଆମ ମନ ଭିତରେ ତ ଆସିବ ନା, ମୁଁ ଯେଉଁଟା ପାଇବି ନା ହିଁ ପାଇବି, ଜଣେ ନ ଦେଖିକି କହିବ ଆଉ ଜଣେ ଦେଖିକି କହିବି, ତ ତଫାତ ଆସିବନି କି? ଆମେ ହଉ ବା ଝିଅ ହଉ, ଆଖିରେ ପଟି ବାନ୍ଧିଲା ତ କିଛି ଜଣା ପଡ଼ିବନି, ଏବେ ତା ପଟଟା ଖୋଲାଗଲା ତ ନ୍ୟାୟଟା ଠିକ୍ ଆସିଯିବ। ନାଇଁ ନାରୀ ତ ଖଣ୍ଡା ଧରିଛନ୍ତି, ଆମର ଦୁର୍ଗା ବି ସେମିତି କିଛି ନଥିଲା, କିନ୍ତୁ ବହିଟା ଧରା ଧରେ ଗୋଟେ ଭଲ ଇମ୍ପ୍ରେସନ ଆସିବ, ଖଣ୍ଡା ଧରିବା ଗୋଟେ ମାଆକୁ ଦେଖିଲେ ଯେମିତି ଲାଗିବ, ବହି ଧରିବା ଗୋଟେ ମାଆକୁ ସେମିତି ଲାଗିବ କି? କାହା ମନେ ଯେଉଁ ଭୟଟା ଥିଲା ଭୟ ବି ରହିବନି, ଯିଏ ଦୋଷ କରିଛି ତା ପାଇଁ, ଯିଏ ଦୋଷ ନ କରିଛି ତା ପାଇଁ ବି ଦଣ୍ଡ ତ ପାଇବ, ଯିଏ ଦୋଷ କରିଛି ନିଶ୍ଚୟ ତା ମନେ ଭିତରେ ଡର ଥିବ ଯେ ମୁଁ ଦୋଷୀ ହେଇଛି ମାନେ ଦଣ୍ଡ ପାଇବି। ନାଇଁ ଲୋକ ସୋଧୁଛନ୍ତି ନାହିଁ, ଯେତେବେଳେ ଯିଏ ବି ହେଲେ ଗୋଟେ ପରିବର୍ତ୍ତନ କରିବ, ପରିବର୍ତ୍ତନ ହେବାର ଥିଲା ହେଲା, ସାଙ୍ଗେ ସାଙ୍ଗେ ନହେଲେ ବିଧାୟକ ଏଇଟା 6 ମାସ ଲାଗିଥାନ୍ତା ନା ବର୍ଷେ ଲାଗିଥାନ୍ତା, ତେଣୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯାହା କରୁଛି ସଡନ୍ କରୁଛି। ଆମର ଯେବେ ଯେଉଁ 385 ଧାରା ଉଠିଲା ସଡନ୍ ଉଠିଲା ନା, ସେ କହିଲେ ଆମେ ଉଠେଇବୁ, ଆମ 10 ମାସ ଲାଗିବ ବର୍ଷେ ଲାଗିବ, ତେଣୁ ଯାହା ହେଇଛି ଠିକ୍ ହେଇଛି, ନିଶ୍ଚିତ ଚେଞ୍ଜ ହେବ। ଆଗରୁ ବହୁତ ଲୋକ ମାନେ କ'ଣ ହିଂସ ପ୍ରକୃତିର ବହୁତ ଥିଲେ, ବର୍ତ୍ତମାନ ବିଜେପି ସରକାର ଆସିଲା ପରଠୁ ଟିକିଏ ଚେଞ୍ଜ ହେଇଛି, ତାପରେ ଦେଖାଯାଉ ଆଗକୁ କ'ଣ ଚେଞ୍ଜ ହେଉଛି କି ଚେଞ୍ଜ ହେଉନି। ବିଜେପି ସରକାର କଥା ପଡ଼ିନି, ଗୋଟେ ଆଇନ ଯେତେବେଳେ କଥା ହେଉଛି, ଗରିବ ଲୋକ ଯାଉଛନ୍ତି କେତେ ପଇସା, ବଡ଼ ବଡ଼ିଆ ଲୋକ ପଇସା ଫିଙ୍ଗି ଦେଲା ବେଳକୁ ତାଙ୍କୁ ବେଲ୍ ମିଳିଯାଉଛି, ବାହାରେ ବୁଲୁଛନ୍ତି, ତ ଗରିବ ଲୋକ ସେଇ ଜେଲ୍ ଭିତରେ ହିଁ ରହୁଛି। ହଁ ସେଇ କଥା, କିନ୍ତୁ ଏବେ ଲାଗୁଛି କି ମେଣ୍ଟାଲିଟି ଚେଞ୍ଜ ହେବ କି ଆଇନ ଅନ୍ଧ ଯେଉଁ ଆମେ କହୁଥିଲେ କଳାପଟି କଥା ହେଲେ ଲୋକମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଇଯିବ? ହଁ ନିଶ୍ଚିତ ଚେଞ୍ଜ ହେବ, କାହିଁକି ଲୋକମାନେ ହିଁ ଚେଞ୍ଜ କରିବା ଦରକାର, ଆଉ ସେ ବନ୍ଧା ହେଇଛି ସିଏ ତ ଅଟୋମେଟିକ୍, ସିଏ ତ ଗୋଟେ ମୂର୍ତ୍ତି, ସେମାନଙ୍କ କଥା ଛାଡ଼ନ୍ତୁ, ମେନ୍ ହେଉଛି ମଣିଷ ହେବା ଚେଞ୍ଜ ହେବା ଦରକାର, ଯଦି ମଣିଷ ଯଦି ଚେଞ୍ଜ ହେବ ତାହେଲେ ଅଟୋମେଟିକ୍ ଆଇନ ଅଟୋମେଟିକ୍ ଚେଞ୍ଜ ହୋଇଯିବ, ଆଉ ଲୋକଙ୍କ ମନ ପରିବର୍ତ୍ତନ ଅଟୋମେଟିକ୍ ଚେଞ୍ଜ ହୋଇଯିବ। ନାଇଁ ନାଇଁ ସେମିତି କିଛି ନାହିଁ, ତାଙ୍କୁ କେମିତି କ'ଣ ଲାଗିଥିବ ସେ ବିଷୟରେ ତ ଆମେ ଅଧିକ ଜାଣିନୁ, କିନ୍ତୁ ଲାଗୁଛି ସେମିତି, ଆଇନ କହୁଛନ୍ତି ଆଇନ ଅନ୍ଧ, କିନ୍ତୁ ଆଇନ ଅନ୍ଧ ନୁହଁ, ଆଇନ ତା ବାଟରେ ଯାଉଛି, ଆଉ ମେନ୍ ହେଉଛି ଲୋକଙ୍କର ମନ ପରିବର୍ତ୍ତନ ହେବା ଦରକାର, ଲୋକଙ୍କ ମନବର୍ତ୍ତ ପରିବର୍ତ୍ତନ ହୋଇଗଲେ ଅଟୋମେଟିକ୍ ସେ ଆଇନ ବି ପରିବର୍ତ୍ତନ ହୋଇଯିବ। ଥ୍ୟାଙ୍କ ୟୁ। ଏଇ ସବୁ ଏବେ ଯେମିତି ଚାଲିଛି ତ ଖୋଲିଦେବାଟା ଏତେ ଗୁରୁ ମାନେ ଯୁକ୍ତିଯୁକ୍ତ ଯଦି ଲାଗୁଛି, କାରଣ ଆଇନ ତ ଏମିତି ଗୋଟେ ନାହିଁ ଯେ ଆଉ ସିଧାସଳଖ ଯିବା ପାଇଁ ବହୁତ ମାନେ ତେଢ଼ାମେଢ଼ା, କେବେ କୋର୍ଟ ଯାଇନାହିଁ ତ ଶୁଣିଛି, ଯେତିକି କୋର୍ଟ ଯିବାକୁ ପଡ଼ୁନି ଆମକୁ, ତ ସାଧା ସିଧା ଲୋକ କାହିଁକି କୋର୍ଟ ଯିବା, ତ ଆଇନ ଥିଲା ଯଦି ବନ୍ଧାଟା ଥିଲା ସମସ୍ତେ ଟିକେ ମାନୁଥିଲେ ଯାହା ସେମିତି, ଏବେ ଏତେଟା ବରାବର ନ୍ୟାୟ ମିଳୁ ବୋଲି କେମିତି ଗ୍ୟାରେଣ୍ଟି?
କିଏ କହିବ ସେ କଥା? ବରାବର ମାନେ ବରାବର ମାନେ ନ୍ୟାୟ ମିଳିବ ବୋଲି ସେମିତି ପ୍ରତିଶ୍ରୁତି କିଏ ଦେଇପାରିବେନି, କାହିଁକି କିଏ ଦେବ? ଓକିଲ କହିବେ ନା ଜଜ୍ କହିବେ? ଜଜ୍ ଓକିଲ ଠିକ୍ ସେ କହିକି ନା ସେଠି ଗଲେ ନା ଜଜ୍ କରିବେ? ତ ଯଦି ଏମୁଣୁ ଚୋରଠୁ ନେଇକି ଯଦି ସେ ପର୍ଯ୍ୟନ୍ତ ପଢ଼ିଲା ତ ବରାବର ହେଇପାରିବନି, ସେ ଖଲାସ ହେଇପାରିବନି କି କିଛି ମୁକ୍ତି ପାଇବ? ଓହୋ, ହେଇପାରେ, ଦଣ୍ଡ ପାଇ ନପାରେ ଏମିତି ହେଇପାରେ, କିଛି କହି ହେବନି। ଦେଖନ୍ତୁ ଖୋଲା ହେଇଗଲା ତ, ଦେଖନ୍ତୁ ସ୍ୱାଗତ କରିବା କଥା, କାରଣ ଏବେ ଯେଉଁ ଚାଲିଛି, ଏବେ ଯେଉଁ ଚାଲିଛି ନା ଖୋଲା ହେଇଯାଇଛି ସ୍ୱାଗତ, କାରଣ ଆଇନ ତ କହୁଛି ଯେ ଅନ୍ଧ ଥିଲା ଏବେ ଖୋଲା ହେଇଗଲା, ସମସ୍ତେ ନା ପାଇନ୍ତୁ, ଭଲ ଖୁସିର ଖବର। ଥ୍ୟାଙ୍କ ୟୁ।